ପରିପ୍ରେକ୍ଷୀରେ ଜଣାଇ ଦିଆଯାଉଛି କି ଗତକାଲି ତା 14/8/2026 ରାତ୍ରିରୁ ଆସନ୍ତା 30 ଦିନ ପର୍ଯ୍ୟନ୍ତ ଶଗଡ଼ି ଗ୍ରାମଠାରୁ ବଡ଼ବିର ଗ୍ରାମ ପର୍ଯ୍ୟନ୍ତ ରାସ୍ତା 4 ଛକ ଓ ଶଗଡ଼ି ବଡ଼ବିର ଗ୍ରାମରେ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଦଫା 163 ତଥା ଭାରତୀୟ ଦଣ୍ଡ ପ୍ରକ୍ରିୟା ଧାରା 184 ଧାରା ଲାଗୁ କରାଯାଇଛି। ଏହି ସ୍ଥାନମାନଙ୍କରେ କୌଣସି ସଭା ସମିତି ହୋଇପାରିବ ନାହିଁ। 5 ଜଣରୁ ଅଧିକ ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ। ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ କୌଣସି ପ୍ରକାର ଖରାପ ମନ୍ତବ୍ୟ ଦେବେ ନାହିଁ, ଯାହା କୌଣସି ବ୍ୟକ୍ତି ସମ୍ପ୍ରଦାୟ ଗ୍ରାମର ଭାବବୃତ୍ତି ନଷ୍ଟ କରିବ। କୌଣସି ପ୍ରକାର ହାତ ହତିଆର, ଠେଙ୍ଗା, ଲୁହା ରଡ୍, ଖଣ୍ଡା ଓ ଅନ୍ୟ ପ୍ରକାର ଅସ୍ତ୍ର ଭଳି ଧରି ବୁଲିବେ ନାହିଁ। ଏହି ସମୟରେ ଜରୁରୀକାଳୀନ ଗାଡ଼ି ଯଥା ଆମ୍ବୁଲାନ୍ସ, ସରକାରୀ ଗାଡ଼ି, ବିଦ୍ୟାଳୟ ଓ କଲେଜ ଗାଡ଼ି ଚଳାଚଳ କରିପାରିବ। କୌଣସି ପ୍ରକାର ଉତ୍ତେଜନା, ଭାବପ୍ରବଣ ଭାଷଣ, ଭକ୍ତି ଓ ମନ୍ତବ୍ୟ ଦେବେ ନାହିଁ।